ଜଣେ ଭାଇ ମୋତେ ଇନଷ୍ଟାରେ ମେସେଜ୍ କଲେ, ତାଙ୍କ ନାଁ ହେଉଛି ପଙ୍କଜ। କହିଲେ, ମୋର ବ୍ରେକଅପ୍ ହେଇଯାଇଛି ଆଉ ସେ ଝିଅକୁ ମୁଁ ବହୁତ ଭଲ ପାଉଥିଲି ଆଉ ସେ ଝିଅ ତମ ଫଲୋଅର୍ସରେ ବି ଅଛି। ଯେତେବେଳେ ପୁରା ଡିଟେଲ୍ସ ମୁଁ ପଚାରିଲି, ଜାଣିବାକୁ ପାଇଲି ଯେ ତାଙ୍କ ଦୁଇ ଜଣଙ୍କର ମ୍ୟାରେଜ୍ ଅଲରେଡ଼ି ଫିକ୍ସ ହେଇଯାଇଥିଲା। ତାପରେ ସେ ଭାଇ ଜଣକ ଜବ୍ରେ ବାହାରେ ରହୁଥିଲେ ବା ସେଇଠୁ ସେ ଝିଅକୁ କ'ଣ ଫୋନ୍ କରୁଥିଲେ। ସେ ଝିଅର ଫୋନ୍ ଟିକେ ୱେଟିଂ ଆସିଲା। ବାସ୍, ଏଇ ଛୋଟିଆ ଛୋଟିଆ କଥାରୁ ନେଇକି ଝଗଡ଼ା ହେଲା ଆଉ ସେ ଝଗଡ଼ାଟା ଏତେ ବଡ଼ ହେଇଗଲା ଯେ ବ୍ରେକଅପ୍ ଯାଏଁ କଥା ପଳେଇଲା। ଦେଖ ଭଉଣୀ, ମୁଁ ବାସ୍ ଗୋଟେ କଥା କହିବି, ମଣିଷ ମାତ୍ରକେ ଭୁଲ। ଆଉ ସେ ଭାଇ ଜଣକ ମାନୁଛନ୍ତି ଯେ ସେ ଭୁଲ କରିଛନ୍ତି, କିନ୍ତୁ ଗୋଟେ ଛୋଟିଆ ଭୁଲର ସମାଧାନ କେବେ ବ୍ରେକଅପ୍ ହେଇନଥାଏ। ଗୋଟେ ଛୋଟିଆ ଭୁଲକୁ ନେଇକି କାହାକୁ ଛାଡ଼ିଦେବା ସତରେ ବହୁତ କଷ୍ଟ ହୁଏ। ମୁଁ ନିଜେ ସେ କଷ୍ଟ ଅଙ୍ଗେ ନିଭେଇଛି ତ ମୁଁ ଜାଣିଛି, ମରିଗଲା ଭଳିଆ ଲାଗେ। ଦେଖ ଭଉଣୀ, ମୁଁ ବାସ୍ ଗୋଟେ କଥା କହିବି, ସେ ଭାଇ ଜଣକ ବହୁତ ଭଲ, ବହୁତ ଲୟାଲ। କାହିଁକିନା ଆଜିକା ଟାଇମ୍ରେ ଏମିତି ପୁଅ ଜମା ମିଳିବେନି। କେଉଁ ଝିଅ କେଉଁ ପୁଅକୁ ଛାଡ଼ିଦେଲା ତ ସେ ପୁଅ କହିବ, ହେ ସେ ଯାଉ, ଆହୁରି ଆଠ ଦଶ ଜଣ ମୋ ପାଖେ ଅଛନ୍ତି। ଏଇ ଟାଇପ୍ର ପୁଅ ଆଜିକା ଟାଇମ୍ରେ। ବାସ୍, ଆଜି ଯଦି ତୁମେ ମୋ ଭିଡ଼ିଓଟାକୁ ସ୍କ୍ରୋଲ୍ କରିଦେବ, ହେ କ'ଣ ବକର ବକର ହେଉଛି, କିନ୍ତୁ ଫ୍ୟୁଚରରେ ଦିନେ ନା ଦିନେ ଏଇ କଥାକୁ ନେଇକି ପସ୍ତେଇବ। ଭାବିବ ଯେ ସେ ପୁଅ ଚିଡ଼ୁଥିଲା, ରାଗୁଥିଲା, ରୁଷୁଥିଲା, ସବୁ କରୁଥିଲା, କିନ୍ତୁ ଶଳା ବହୁତ ଲୋୟାଲ ଥିଲା। ଆଉ ସେ ଲୋୟାଲ ପୁଅ ଏବେ ମିଳିବେନି।